ନବବିବାହିତ ଦମ୍ପତି ସହ ନାଚିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଗତକାଲି ନବଦମ୍ପତିଙ୍କ ବିବାହ ପ୍ରୀତି ଭୋଜନ କାର୍ଯ୍ୟକ୍ରମରେ ଜୟପୁରସ୍ଥିତ ଏକ ତାରକା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନେକ ଲୋକ ଯୋଗ ଦେଇଥିବା ବେଳେ ଏଥିରେ ତାରା ବାହିନୀପତି ମଧ୍ୟ ଯୋଗ ଦେଇଥିଲେ। ତେବେ ତାରା ବାହିନୀ ଦମ୍ପତିଙ୍କ ସହ ପାଦରେ ପାଦ ମିଶାଇ ନାଚିଥିଲେ। ତେବେ ତାରାଙ୍କ ଏହି ନାଚ ଦେଖି ଅନ୍ୟ ଲୋକମାନେ ମଧ୍ୟ ତାରାଙ୍କ ସହ ନାଚିବା ଆରମ୍ଭ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ।